छाती तले बाजे घंटी दंड आइलालो आम तेज को देखिले आकाश थरिब भूई लुटिब पहाड़ भी हब खंड खंड पूरा हुलुस्तुलु करी जेबे आसीबलो आम दशहरा षंड राति समस्त शांति श्रृंखला निरवता कर
ଯାହାକୁ ନିଦ ଲାଗିବ ଜୋରାଗାରିଆ ପଟେ ଯାଇକିରି ଶୋଇବେ ନାଇଁରେ ତାକୁ କହିଲେ ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ଶାନ୍ତି सभापति नरेंद्र भाई
ଛେଣ୍ଡିପଦା ବ୍ଲକର ଭଲ ଜଣେ ଜଜ ଦଣ୍ଡ ଆମ ଦଣ୍ଡ ଉତ୍କଳ ଦଣ୍ଡ ସମାଜ ସଂଘର ଭଲ ଜଣେ ବିଚାରକ ଭଲ ଜଣେ ଲେଖକ ସେ ଗୁରୁ ତୁଲ୍ୟ ଆମର ଆଜ୍ଞା ନ ଧରି ବଦସନ মাতা মঙ্গলা পাবে পাবে কতি জুহার মো বাবা সে জুহার জুহার এ ববলু আউ মরি সাইলা না বললু কিরে ইয়ারাই কেতে আনি কাউন্টার পুরা ফুল পিজু আউ এ ববলু পিজি খাইজি দমু ও মা দিয়া তোতে কোন পানি দরকার তো পিজ তো গোড় ঘাল ঠিক নাই সামনে কইলু টি আইলু তোতে কোন পানি কিরে উঠু উঠা তো উঠারে উঠা কেতে পি লাইন দি কিরে কিরে উঠাইলো কিরে উঠা তাকু টিকে যাও খিরি খাইর তো খালি বহুজি তোলারবা আমি জানো দিও কিরে মদ বিষয়ে এতে কইলু ফল তুই নিজে মদ পিউদুগা এই জনক ভালো উঠাউছি উঠাউ যা শুন তুই সিদ্ধ দিননি ভালো উঠাউছি যা শুন এ ববলু আইয়া ଆମ ଗାଁରେ ମା ମଙ୍ଗଳାଙ୍କର ପୂଜା ଚାଲିଛି ଇଏ କଥା ନାକି ହଁ ଆଜ୍ଞା ତମ ଦୁଆରେ ହଉନି ହାତରେ ଖାଇ ହୋ ଆଜ୍ଞା ବବଲୁ ଆମ ଗାଁରେ ମା ମଙ୍ଗଳାଙ୍କର ପୂଜା ଚାଲିଛି ସକାଳୁ ଅନ୍ନ ଛତ୍ର ଚାଲିଛି ଚାଲିଛି ବହୁତ ଖଲି ଚୌପତି ପଡିଛି ତତେ ଡାକିଲୁ ସଫା ପାଇଁ କିନ୍ତୁ ତୋ ଦ୍ୱାରା ହବନି କାରଣ ତୋ ଗୋଡ ଠିକ ସେ ପଡିଛି ଖଲି ଚୌପତି ଉଠେଇବୁ କେତେବେଳେ ଆଉ ଖରି ଚପତି ତ କୁକୁର ଖାଇକିରି ମିଳିମିଳା କରିକିରି ପକେଇ ଦେଇଛି ହଁ ସେଇଟା ଆମ ପରିଷ୍କାର ପାଇଁ ତତେ ଡକେଇ ଦେଲୁ ତୋ ଦ୍ୱାରା ହବନି ଆମେ ଲେଖୁନୁ ତୁ ତ ଠିଆ ହେଇପାରୁଛୁ ଆରେ ବାପା ଘରେ କିଏ ଅଛନ୍ତି ମୋ ଘରେ ହଁ ଅଛନ୍ତି ଅଛନ୍ତି ହଁ ତୁ ଯାହା ନଉଛୁ ଘର ଲୋକ ଭରଣ ପୋଷଣ କରୁଛନ୍ତି ମନା ମୁଇଁ ବିଲକୁଲ ଖାଉନି ଶଶି ସବୁ ଖାଉନି ଚାକରି ନଉଛୁ ହଁ ହଉ ଡାକ କାହାକୁ ତମ ଘରଣୀ ତମର ଅଧା ଯିଏ ମୋ ଘରଣୀ ହଁ ଯାହା ଆଇଧାତା ଆଉ ଆଇବନି କଣ ପାଇଁ ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ପାଇକି ଟିକେ ତାଙ୍କ ହାତରେ ପଇସା ଅଛି ବୋଲି କହି ତାକୁ ଗରମ ପାଣି ଧରି ପକେଇବାକୁ ତ ଆଉ ମୁଇଁ କଣ ପୁଣି ଝାଳି ହେଇକିରି ମରିବି ତାକୁ ଏ ଆଜି ଆମ ଗାଁ ଲୋକମାନେ କ୍ଷୀରି ପିରି ଭୋଜନ କରିଛି ସେ ଡାକେ କିଛି ବହିନି ଧରିକି ଯିବ କ୍ଷୀରି ଆହୁରି ଅଛି ହଁ ଅଛି ଆଉ ରୁଟି ରୁଟି ମଧ୍ୟ ଅଛି ଶୁଣୁ ବବୁଲୁ ଆଜ୍ଞା ସେ ଆସିବ ଯେ ଟିକେ ଛୁଙ୍କ ଦେବୁ ତାପରେ ପ୍ରାଚୀନ ସର କରିବୁ ଇଏ ଡାଲି କରିବି ହଁ ହଉ ଆରମ୍ଭ କର ହଉ ଛୁଙ୍କ କିଲୋ କୁଆରା ଗଲୁ ହ୍ୟାଲୋ ଭାଇମାନଙ୍କୁ ବିଶେଷ ଅନୁରୋଧ ରାତି ପାଇଁ ଆମେ କେତେ ଛିଡ଼ା ହେବା ଟିକେ ବସି ପଡ଼ିଲେ ଭଲ ଢେର ମଜାକ ନେବା ଭାଇମାନେ ଟିକେ ବସି ପଡ଼ନ୍ତୁ ଦୟାକରି ଭାଇମାନଙ୍କୁ ହସ୍ତ ଧରି କହୁଛି ଟିକେ ବସି ପଡ଼ନ୍ତୁ ଆଉ ବସ ଭାଇମାନେ ତମେ କେତେ ଭାଇମାନେ ଜୁରା ଗାଡ଼ି ଆସିବା ପାଇଁ ଟିକେ ରାସ୍ତା ଦିଅନ୍ତୁ ଭାଇମାନେ ଜୁରା ଗାଡ଼ିଆ କଳାକାର ଆସିବା ପାଇଁ ଟିକେ ରାସ୍ତା ଦିଅନ୍ତୁ ଦେଖନ୍ତୁ କାହାକୁ ମନ ନାହିଁ ଆପଣଙ୍କୁ ଆମ ଭାବର ସାଦରରେ ନିମନ୍ତ୍ରଣ ବହୁତ ସତ୍କାର ତେଣୁକରି ବିନମ୍ର ଅନୁରୋଧ ରାସ୍ତା ସମସ୍ତେ ଧରି ଧୀର ସୁରତରେ ବସନ୍ତୁ ସୁଲେଇପାଳ ଭାଇମାନଙ୍କୁ ରାସ୍ତା କ୍ଲୋଜ କରିଦିଅ ଆମର କଳାକାର ଆସିବା ପାଇଁ ଆପଣଙ୍କୁ ଦେଖିବା ପାଇଁ ଆମେ ଡାକିଛୁ ରାତି ସାରା ଭୋର ଢେର ମଜା ନେବେ ଟିକେ ରାସ୍ତା ଦେବେ ସୁଲେଇପାଳ କଳାକାର ଆସିବା ପାଇଁ ଟିକେ ରାସ୍ତା ଦେବେ ବବୁଲୁ ଆଜ୍ଞା ଡାକେ ଡାକେ ଡାକୁଛି କିଲୋ କୁଆରା ଗଲୁ ଆଜି ସବୁ ଠିଆ ହେଇଛି ଏକା କହିନାହାନ୍ତି ବିଲକୁଲ ଖାଇତେ ଉପଟେ ଆଇବୁ ଖାଇତେ ଆଇବୁ କିଲୋ ଆଉ କିଆ କିଲୋ ଆଲୁ ये पंदर तोते
ଅଗରବତୀ